नमस्कार अर्गस बिग ब्रेकिंग सहित म पूर्व राज्य में आईन श्रृंखला परिस्थिति केंभली विपर्यस्त हो पड़ी तहार आउ एक सद्यतम उदाहरण आसी पहुंची बालेश्वर जो बालेश्वर में बाली माफिया और तहसिलदार मुहांमुही होती आथर बाली माफिया दौरात्म्य शिकार होती खोद तहसिलदार नीलगिरी तहसिलदार अशेष नायक जेकि बाली माफिया जो माने बाली चोरी करुथले एवं चोरा चलाण करुथले सेमानकु जबत करिबा सेमानकु अटक रखिबा आज तहसिलदार सदल बल सहित पहुंची बेले तहसिलदार को अटक रखी थे आक्रमण कर सूचना आसी पहुंचुच चित्र आसी पहुंचुच बालेश्वर जिला नीलगिरी तहसिल अधीन सोन नदी में जो नदी बाली माफिया माने बाली चोरा चलाण करती रोकवाई तहसिलदार आज निजे उपस्थित थिबा बेले सेठी पहुंचीथिबा बेले तहसिलदार आज बाली माफिया दौरात्म्य शिकार होती आ जो माने तहसिलदार सहित खराब व्यवहार करिछंती आक्रमण करिछंती कहीं नुहंती नीलगिरी ब्लॉक उपाध्यक्ष तथा बीजेडी नेता रमेश महांती तांको पुओ भाई और ग्रामवासी मिसी गाड़ी को अटक रखा सहित तहसिलदार को आक्रमण करते जार सूचना आसी पहुँचुची जार चित्र आसी पहुँचुची बाली खादान लीलाम होता सदस्य को खुर से आक्रमण कर सूचना मिलू प्रथम थर पर नुहे पूर्वर बारंबार यह घटना सामनाक आसी घटना को रोकवा जा पूर्व नीलगिरी थाना पुलिस आक्शन नहीं खास कर बाली चोरा को रोक जापर बाली चोरा चलाण को उपर रोक लग जापर से पूर्व लीलाम कर संपृक्त बाली खादान को कि जहाँ खबर आसी पहुँचुची जे जी बाली नीलाम नहीं संपृक्त घाट को आक्रमण करवल तहसिलदार जे बाली माफिया दौरात्म्य शिकार होती ता नुहे बरम जी खोद बाली से बालिकूद को निज बालिकूद को निलाम नहीं बाली खादान निलाम नहीं बीजेडी नीलगिरी ब्लॉक उपाध्यक्ष तथा बीजेडी नेता रमेश महांती पुओ भाई और ग्रामवासी सहित मिसी आक्रमण कर सूचना आसी पहुँचुच जार चित्र आम आप पहुँचाऊ चित्र हूँ बालेश्वर जिला नीलगिरी तहसिल अधीन सोन नदीकूल चित्र जो बाली चोरा चलाण को रोकवाक जाता बेले खोद प्रशासनिक अधिकारी तहसिलदार नीलगिरी तहसिलदार अशेष नायक चढ़ाव पर जाते किंतु से आक्रमण शिकार होती बाली माफिया केवल तहसिलदार को नुहति तहसिलदार सहित जाइना कर्मचारी एवं जीए से बाली खादान निलामी नहीं आक्रमण कर नीलगिरी ब्लॉक उपाध्यक्ष तथा बीजेडी नेता रमेश महांती पुओ भाई और ग्रामवासी सहित मिसे तेरे प्रश्न उठू दिन दीप्रहर जिते तहसिलदार सुरक्षित नुहति से बाली खादान निलाम नहीं व्यक्ति के सुरक्षित थे जिते तहसिलदार बाली माफिया अटाक कर आक्रमण कर ताले साधारण लोकों सुरक्षा किए देव ता बड़ प्रश्न जितने सरकारी अधिकारी सुरक्षित नहांती जितेबाला बाली माफिया चढ़ाऊ करने को जा निजे तहसिलदार अशेष नायक आक्रमण शिकार होती सेतेबाला के भावे अन्य लोक सुरक्षित थे जी बाली खादा निलाम रही सी क्या भरोसा बाली खादा निलाम नेब जदि एपर्यंत पुलिस आक्शन मुड़क आसी पारना ये बाली चोरा चलाण पर रोक लगे पारना तहसिलदार अटाक शिकार होती चोरा चलाण पर किए रोक लग प्रथम आप शुणुजे तहसिलदार अशेष नायक कौन प्रतिक्रिया रखिंट खबर को आपण मैंने जानते फुंदा सोर्स को मुझे अलरेडी लीज आउट कर सारी केवल एनवायरमेंट क्लीयरेंस आसनी बोली मुझे ऑपरेशन पे ऑर्डर दे पारे जेहेतुटा लीज आउट होटा हूँ सी लेसी ही जानी तार प्रॉपर्टी सी तो मानने जगारखा कर तथापि मु खबर पाइक जेहेतु तो मानने बाली ऑपरेशन चली खबर पाई जा साढ़े बार गोटा बेलू देखला बेलू बाली लोडेड ट्रैक्टर गोटे थिला से ट्रैक्टर को सीज कर आने जो प्रयास करा जाए से रमेश महांती तार भाई कौन सुरेश महांती पुओ बाबूसान महांती तीन जनाक फोर्सिबली मोट चाबी छड़े नहीं से गाड़ी टी गाड़ी डालर ए डाला टी अलग कर बाली ढाई देले केवल गाड़ी टी नहीं काठपाड़ पटे से पलि जावाक उद्यत होते से टाइम पुलिस खबर दे से गाड़ी टी सीज करवल इंजिन टी नहीं आ तो तहसिलदार अशेष नायक प्रतिक्रिया आपण शुणुते खोद तहसिलदार बाली माफिया आक्रमण शिकार होती केंभली भाव तहसिलदार गाड़ी को अटक रखा जाता किसी समय पर माफिया माने अटाक करते से अंचल हईच सृष्टि करते परवर्त मुहूर्त में तहसिलदार पुलिस को पुलिस घटनार तदंत आरंभ कर तेज संपूर्ण बरण ने संपूर्ण खबर जाणी आम सहित अच्छा प्रतिनिधि प्रकाश महांति प्रकाश केत घटी घटना और पूरा घटनाटी कौन
ଦେଖନ୍ତୁ ଅପୂର୍ବ, ଯେଉଁଭଳି ଭାବେ ଆମେ ପୂର୍ବରୁ ମଧ୍ୟ ଏ ଯେଉଁ ନୀଳଗିରି ବାଲିବାପାଙ୍କ ଦୌରାତ୍ମ୍ୟ କଥା ବାରମ୍ବାର ଆମେ ପ୍ରସାରଣ କରିଥିଲୁ, ତାପରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବହୁ ଚେଷ୍ଟା କରାଯାଇଛି କେଉଁଭଳି ଭାବେ ଯେଉଁ ବାଲି ଖାଦାନ ଗୁଡ଼ିକ ରହିଛି ସେଠାରେ ଚୋରା ଚାଲାଣ କେଉଁଭଳି ରୋକାଯାଇପାରିବ। ଏହା କେବଳ ଆଜି ଅଶିଷ ନାୟକକୁ କେବଳ ଯେ ଥରେ ଆକ୍ରମଣ ହୋଇଛି ତାହା ନୁହେଁ, ଏହା ପୂର୍ବରୁ ଅଶିଷ ନାୟକ ଯେତେ ଥର ଯାଇଛନ୍ତି ବାଲି ମାଫିଆକୁ ବାଲି ଟ୍ରକ୍ ଗୁଡ଼ିକ ସିଜ୍ କରିବା ପାଇଁ ବା ଯେଉଁମାନେ ଚୋରାରେ ବାଲି ଚାଳନ କରୁଛନ୍ତି ସେମାନଙ୍କୁ ଅଟକାଇବା ପାଇଁ, ତ ସେ ସମୟରେ ବିଭିନ୍ନ ସମୟରେ ତାଙ୍କୁ ଆକ୍ରମଣ କରାଯାଇଛି। ସବୁଠୁ ଆଜି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ଯେତେବେଳେ 12ଟାରୁ 12:30 ଭିତରେ ଅଶେଷ ନାୟକ ଖବର ପାଇକି ଯାଇଥିଲେ ଯେ କି ଯେଉଁ ପୁନ୍ଦାଳ ବାଲି ଖାଦାନ ଅଛି ସେଠାରେ ଲିଜ୍ ଦିଆ ସରିଛି, ଯେହେତୁ କାଗଜପତ୍ର ଯେ ଲିଜ୍ ଧରି ସେ ସମ୍ପୂର୍ଣ୍ଣ ପାଇପାରୁନାହାନ୍ତି, ତ ସେଠି ସେ ବାଲି ଉଠାଉନଥିଲେ, ତ ଯେ ଚୋରା ଚାଲାଣ ହେଉଛି ବୋଲି ଖବର ପାଇ ଯେତେବେଳେ ଯାଇକି ସେଠି ପହଞ୍ଚିଥିଲେ ସେଠାରେ ଏକ ବାଲି ଟ୍ରକ୍ ଲୋଡ୍ ହୋଇକି ଥିବାର ଦେଖିଥିଲେ ଏବଂ ତାର ଚାବିକାଠି ଆଣି ସେ ଗାଡ଼ିକୁ ସିଜ୍ କରିବା ପାଇଁ ଯେତେବେଳେ ବାହାରିଥିଲେ, ବର୍ତ୍ତମାନ ଯେ ଉପାଧ୍ୟକ୍ଷ ଅଛନ୍ତି ରମେଶ ମହାନ୍ତି କହୁଛି ବିଜେଡ଼ିର ନେତା, ସିଏ ତାଙ୍କ ସିଏ ଏବଂ ତାଙ୍କର ଭାଇ ଏସବୁ ମିଶିକି ତାଙ୍କ ଚାବି ଛଡ଼ାଇ ନେଇଯିବା ସହ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ତା ସହିତ ଯେତେବେଳେ ଏ ଖବର ପାଇଥିଲେ ଅଶେଷ ନାୟକ ସେତେବେଳେ ଯିଏ ଲିଡ୍ ଧରି ଯିଏ ଅଛନ୍ତି କରୁଣାକର ନାୟକ ସେ ମଧ୍ୟ ତାଙ୍କ ସହିତ ଯାଇଥିଲେ, କିନ୍ତୁ ସେତେବେଳେ କ'ଣ ହେଲା ନା ତାଙ୍କର ଭାଇଙ୍କ ସହ ସେ ଯେଉଁ ବିଜେଡ଼ି ନେତା ରମେଶ ମହାନ୍ତିଙ୍କ କଥା କୁହାଯାଉଛି ସିଏ ଏକ ଖୁର ସାହାଯ୍ୟରେ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ, ତାଙ୍କର ମଧ୍ୟ ସେ ସାମାନ୍ୟ ତାଙ୍କର ହାତ କଟିଯିବା ଏବଂ ଏସବୁ ଆହତ ହେଇ ସିଏ ବର୍ତ୍ତମାନ ବାଲେଶ୍ୱର ଯେଉଁ ନୀଳଗିରି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯେତେବେଳେ ପରିସ୍ଥିତି ଅଣାୟତ ହେଲା ସେତେବେଳେ ଅଶେଷ ନାୟକ ନିଜେ ତହସିଲଦାର ଖୁଦ ପୋଲିସକୁ ଡାକିଲେ, ପୋଲିସ ଏ ଭିତରେ ଛାନଭିନ କରୁଛି। ଗୋଟେ କଥା ଉଠୁଛି ଯେତେବେଳେ ସରକାର ତାଙ୍କ ନିଜ ଆସିଛି, ପୂର୍ବରୁ ମଧ୍ୟ ଅନେକ ରାଜସ୍ୱ ହାନି ହେଉଛି ରାଜ୍ୟ ସରକାରଙ୍କର ଏବଂ ବାଲି ମାଫିଆ ମାନେ ସମ୍ପୃକ୍ତ ଅଞ୍ଚଳରେ ସକ୍ରିୟ ରହିଛନ୍ତି, ତେବେ ପୋଲିସ ଏପର୍ଯ୍ୟନ୍ତ ଆକ୍ସନ ମୁଡ଼କୁ କ'ଣ ପାଇଁ ଆସିନାହିଁ, ଏପର୍ଯ୍ୟନ୍ତ ପୋଲିସ କେତେ ଜଣଙ୍କୁ ଗିରଫ କରିଛି, ଖୋଦ ତହସିଲଦାରଙ୍କ ଉପରେ ଆକ୍ରମଣ ହେଉଛି, ତାହେଲେ ପୋଲିସ ସେଠି କରୁଛି କ'ଣ ଯେ ବାଲି ମାଫିଆଙ୍କୁ ସୁରକ୍ଷା ଦେଉଛି, ଯେହେତୁ ବିଜେଡ଼ି ନେତା ଅଛନ୍ତି ରମେଶ ମହାନ୍ତି ବ୍ଲକ ଅଧ୍ୟକ୍ଷ ବ୍ଲକ ଉପାଧ୍ୟକ୍ଷ, ସେଥିପାଇଁ ପୋଲିସ ଚୁପ୍ ବସିଛି ଆକ୍ସନ ମୁଡ଼କୁ ଆସିପାରୁନି। ନିଶ୍ଚିତ ଭାବେ ଅପୂର୍ବ ଯେଉଁ କଥା କୁହାଯାଉଛି ଯେ କି ଆଜିକାଲି ଦେଖିବେ ରାଜ୍ୟରେ ଯେଉଁଭଳି ଭାବେ ବିଜେଡ଼ି ନେତାମାନଙ୍କର ଗୁଣ୍ଡାରାଜ ବା ଦୌରାତ୍ମ୍ୟ ବଢ଼ି ଚାଲିଛି, ପୋଲିସ ଆପଣ ଦେଖିବେ କେବଳ ବାଲି ମାଫିଆଙ୍କ କଥାରେ ନୁହେଁ, ବାଲେଶ୍ୱର ଜିଲ୍ଲା ହେଉ କି ସାରା ରାଜ୍ୟରେ ହେଉ ଯେଉଁ ଜାଗାରେ ଘଟଣା ଘଟୁଛି ଯେଉଁ ଜାଗାରେ ଯେଉଁ ବିଜେଡ଼ି ନେତାମାନଙ୍କର ସମ୍ପୃକ୍ତି ରହୁଛି ସେ ଜାଗାରେ ପୋଲିସ ପୁରା ଚୁପ୍ ରହୁଛି। ଏହା ପୂର୍ବରୁ ମଧ୍ୟ ଏକ ରାତିରେ ପୋଲିସ ଯେତେବେଳେ ଅଶେଷ ନାୟକ ଯାଇଥିଲେ ବାଲି ଖାଦାନକୁ ସେତେବେଳେ ମଧ୍ୟ ତାଙ୍କୁ ଅତର୍କିତ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କ ସହିତ ମାତ୍ର 2ରୁ 4 ଜଣ ପୋଲିସ ନିଆଯାଇଥିଲା। ଆମେ ମଧ୍ୟ ସେତେବେଳେ ଥିବା ଆଇଆଇସିକର ଆମେ ପ୍ରତିକ୍ରିୟା ନେଇଥିଲୁ, ଯେହେତୁ ସେମାନେ କହୁଥିଲେ ପୋଲିସ କର୍ମଚାରୀଙ୍କ ସଂଖ୍ୟା ଅଛି ଆମକୁ ଯେତିକି ଦରକାର ହେଇଥିଲା ଆମେ ସେତିକି ଦେଇଛୁ, କେଉଁଠି ନା କେଉଁଠି ଏଇଭଳି ଭାବରେ ଅଲଗା ବାଟ ଦେଇକି ଖସିଯାଏ ପୋଲିସ ସବୁବେଳେ ଚେଷ୍ଟା କରୁଛି, କାହିଁକି ନା ଯେଉଁମାନେ ଆକ୍ରମଣ କରୁଛନ୍ତି ସେମାନେ ବିଜେଡ଼ି ଦଳର ନେତା ବା କୌଣସି ନା ପଦପଦବୀରେ ଅଛନ୍ତି ଏବଂ ବିଜେଡ଼ିର ଛତ୍ରଛାୟତ ହୋଇକି ଏସବୁ କାର୍ଯ୍ୟ ଚାଲୁଛି। କେବଳ ରାଜସ୍ୱ ହାନି ହେଉନି, ପାଖାପାଖି କୋଟି କୋଟି ଟଙ୍କାର ବାଲି ଚୋରା ଚାଲାଣ ହେଉଛି କେବଳ ବାଲେଶ୍ୱର ଜିଲ୍ଲାରେ, କେବଳ ନୀଳଗିରିରେ ନୁହେଁ, ଆପଣ ଦେଖିବେ ସୁବର୍ଣ୍ଣରେଖାଠାରୁ ଆରମ୍ଭ କରି ଆପଣ ଯେତିକି ନଦୀ ଅଛି ବୁଢ଼ାବଳଙ୍ଗ ଏସବୁ ନଦୀରେ ଆପଣ ଦେଖିବେ ଚୋରା ଚାଲାଣ ହେଉଛି, ଏସବୁ ପୋଲିସ ଜାଣତରେ ମଧ୍ୟ ବହୁତ ଜାଗାରେ ରହୁଛି, କାହିଁକି ନା ଯେଉଁମାନେ ଚୋରି ଚାଲାଣ କରୁଛନ୍ତି ବାଲି ସେମାନେ ବିଜେଡ଼ି ଦଳ ନେତା। ଆପଣ ଦେଖନ୍ତୁ ଯେଉଁ ରମେଶ ମହାନ୍ତିଙ୍କ କଥା କୁହାଯାଉଛି, ଯେତେବେଳେ ଖୁଦ୍ ସରକାରୀ ଅଫିସର ଯାଇଛନ୍ତି ଖବର ପାଇକି ବାଲି ବିଷୟରେ ଜାଣିବା ପାଇଁ ବା ବାଲି ଯେଉଁ ଟ୍ରକ୍ ଯେଉଁ ଟ୍ରାକ୍ଟରଟିକୁ ସିଜ୍ କରିବା ପାଇଁ, ସେତେବେଳେ ନିଜ ବ୍ଲକର ଅଧ୍ୟକ୍ଷା ଯିଏ ବିଜେଡ଼ିର ନେତା ଅଛନ୍ତି ରମେଶ ମହାନ୍ତି ସିଏ ତାଙ୍କୁ ଅତର୍କିତ ଆକ୍ରମଣ କରୁଛନ୍ତି, ତାଙ୍କ ଭାଇ ଆକ୍ରମଣ କରୁଛନ୍ତି, ସମସ୍ତେ ଆକ୍ରମଣ କରୁଛନ୍ତି। ପୋଲିସ ଗୋଟେ କଥା କହିପାରିବ, ଆମେ ଯେତେବେଳେ ଖବର ପାଇଛୁ ଖବର ଦିଆହେଲା ପରେ ଆମେ ଯାଇଛୁ ଏବଂ ଏ ଘଟଣାରେ ଆମେ ତଦନ୍ତ କରୁଛୁ କିଏ କିଏ ସମ୍ପୃକ୍ତ ଅଛନ୍ତି ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇ ଗୋଟିଏ ପଦ କଥା ପୋଲିସର ସବୁବେଳେ ସବୁବେଳେ ସୂଚାଉଛି, କେଉଁଠି ନା କେଉଁଠି ଯେଉଁମାନେ ବିଜେଡ଼ିର ନେତା ମନ୍ତ୍ରୀମାନେ ଅଛନ୍ତି ଏସବୁ ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ପୋଲିସ ଗୋଟେ ପ୍ରକାର ସେ ଚାପରେ ରହୁଛି, କାହିଁକିନା ସରକାର ଗୋଟେ ପ୍ରକାର କହିଛନ୍ତି ଯେତେବେଳେ ଯେଉଁଠି ନା କେଉଁଠି ଯଦି ବିଜେଡ଼ିର କୌଣସି ସମ୍ପୃକ୍ତି ଆସେ ତ ଆପଣ ସେ କଥାକୁ କେଉଁଠି ନା କେଉଁ ବାଟେ ଘଣ୍ଟ ଘୋଡ଼ାଇ ଦେଇପାରିବ। ନିଶ୍ଚିତ ଆପଣ ଯଦି ସରକାରୀ ଅଫିସର ସ୍ୱଚ୍ଛ ଶାସନ କଥା ଦୁର୍ନୀତିମୁକ୍ତ ଶାସନ କଥା, କିନ୍ତୁ ଯେତେବେଳେ ନିଜେ ନିଜ ଦଳର ଶାସକ ଦଳର କର୍ମୀମାନେ ସମ୍ପୃକ୍ତି ଅଛନ୍ତି ଦୁର୍ନୀତିରେ ସେମାନଙ୍କ ବିରୁଦ୍ଧରେ କିଏ କାର୍ଯ୍ୟାନୁଷ୍ଠାନ ହେବ, ତେବେ ପ୍ରକାଶ ଜାଣିବାକୁ ଚାହୁଁଛି ପୂର୍ବରୁ ମଧ୍ୟ ତହସିଲଦାର ଉପଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର କରାଯାଇଛି ଏବଂ ସେମାନଙ୍କଠାରୁ ମଧ୍ୟ ବାଲି ଟ୍ରକ୍ ଛଡ଼ାଇ ନିଆଯାଇ ସେମାନେ ଯାହା ଜବତ କରିଥିଲେ, ତ ଯେଉଁ ପୂର୍ବରୁ ଯେଉଁ ଅଭିଯୋଗ ଥିଲା ତାହା ଉପରେ କମ୍ ସେ କମ୍ ପୋଲିସ ଆକ୍ସନ ନେଇଛି କି ନାହିଁ? ଦେଖନ୍ତୁ କେବଳ ଜଣେ 2 ଜଣ ଯେଉଁ ଡ୍ରାଇଭର ଅଛନ୍ତି ସେଇମାନଙ୍କୁ ଗିରଫ କରି ଆଣି ତା ପର ମୁହୂର୍ତ୍ତରେ ସେମାନେ ଛାଡ଼ି ଦେଇଛି, କିନ୍ତୁ ଯେଉଁମାନେ ପ୍ରକୃତରେ ଗୁଣ୍ଡାରାଜ କାମ ଚଳାଉଛନ୍ତି ବା ବାଲି ମାଫିଆରେ ଯେଉଁମାନେ କିଙ୍ଗ ପିନ୍ ବା କୁହାଯାଉଛି ସେମାନଙ୍କ ପୋଲିସ ସେମାନଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିପାରୁନାହିଁ ବା ସେମାନଙ୍କ ଉପରେ ଟିପ ଦେଇପାରୁନାହିଁ, କାହିଁକି ନା ସେମାନେ ହେଉଛନ୍ତି ଶାସକ ଦଳର ଜଣେ ଜଣେ ଟାଣୁଆ ନେତା, ଆଉ କେଉଁଠି ନା କେଉଁଠି ସେମାନେ ଶାସକ ଦଳର ନେତା ଜାଣିପାରୁନି ଯେ କେଉଁମାନେ ବାଲି ମାଫିଆ କେଉଁମାନେ ଏମାନଙ୍କ ପଛରେ ଅଛନ୍ତି, ନା ପୋଲିସ କେଉଁଠି ନା କେଉଁଠି ଜାଣିଶୁଣି ଚୁପ୍ ରହିଛି, ଯେହେତୁ ଶାସକ ଦଳର କର୍ମୀ ନେତା ତେଣୁ ପୋଲିସ ଆକ୍ସନ ମୁଡ଼କୁ ଆସିପାରୁ ନାହିଁ, କୌଣସି ଅଦୃଶ୍ୟ ଚାପରେ ଚେପା ହେଉଛି ପୋଲିସ।
निश्चित भाव केवल या पूर्व उपजिलापाल जिलापाल या पूर्व जे भी तहसीलदार थे सी जो राति अध्याय चढ़ाव करते रातिर विभिन्न प्रकार अश्लील भाषा इंगित करने दुर्व्यवहार कर कथा नीलगिरी जिलार पुलिस प्रशासन जानते बालेश्वर जिलार जिलापाल जानते बालेश्वर जिलार पुलिस एसपी जानते कितु एसबू थे कौन सी कौन सी देखिए आप कार्यानुषान से दृष्टांतमूलक कार्यानुषान जाए ना केवल गोटे ड्राइवर को कि जो मैंने खलासी था से पुलिस उठाने परवर्त मुहूर्त से आराम से खसी जाती बालेश्वर ये घटना बालेश्वर जो पुंदा जो बालीघाट कथा कहुची सेठार बारंबार घटुची अशेष लागिया पूर्व बहुबार शिकार होती पुलिस प्रशासन को जनई आज से जो रमेश महतो कथ कहे दुई भाई कथ कहे से नहीं बर्तमान एफआईआर जहाँ आम प्रतिक्रिया नौलु फोन मध्यम जहाँ जानूलु सी बर्तमान एक एफआईआर लिखुच्च पुलिस को जनवाई कह कथ जहाँ आम प्रतिक्रिया शुणुलू पुलिस या पूर्व से बारंबार अभियोग पुलिस पाखे कर सरकारी बाबू अभियोग कले से कथा शुणा जाऊनी कहीं सरकारी दल रेता या पचर सब संपुक्त अच्छा तेणुक पुलिस भी कौशार एक्शन नब कहीं जो ऊपर बड़ बड़े नेता मंत्री मानक चाप रोचे पुलिस कौटना कौटी ये कथ को अलग दिग दे जड़े दिज जो ड्राइवर और खलासी को गिरफ्त कराणी परवर्त मुहूर्त छाद जो बाली माफिया मैंने पूर्व जो चोरा चलाण करते बाली से कर गुंडाराज चलते आप देखिए जो भाई ब्लॉक सभापति निजे अच्छा तीन भाई सहित ग्रामवासी को आज जो भाई दिन दीप्रहर ये तहसीलदार को आक्रमण कले कौटना कौट ये सूचे जेक जे बीजेडी दल रेता थी सी कौटना कौटी नेता मंत्री बीजेडी दल नेता कर्मी मंत्री ताले आपण आईन कानून सब उल्टा कारण सात खुन माप आप जिते जहाँ कले भी आपण विरोध में कार्यानुषान हो ना कम से कम ए मामलें यह ही दर्शाऊँ जेहेतु बीजेडी नेता संप्रति रोचे बीजेडी कर्मी संप्रति रोचे तेणु राज्य पुलिस और बालेश्वर जिला पुलिस खासकर एपर्यंत आक्शन मुड को आसी पार ना प्रकाश जानवाक चाहूँ पुलिस टी लिबराल होदी अगर दल साधारण लोक होता पुलिस पूरा आक्शन मुड को आसी था किंतु जेहेतु शासक दल मंत्री शासक दल नेता संप्रति रही तो पुलिस केउटना केउटी डरी जाउछि बोधे टिके निश्चित भाव देखु जो मैंने समय चाकरी आप जानते गृह विभाग मुखिया अच्छा खूब खूब मुख्यमंत्री तो आप देखिए केवल बालेश्वर जिले में ये चोरा माफिया बाली चोरा माफिया कथा कहानी राज्य में जेकोसी घटना दुर्घटना होखिए जदि कौन बीजेडी दल लिंक कथ आसूसी कौटना कौटी पुलिस प्रशासन पूरा चुप रोचे जिते स्वर जी उठेले हम ना कि साधारण लोक गोटे तो जदि से कार्य करोक सांगे सांगे बसई नि ना विभिन्न प्रकार मिछ मामला देखुंत रुजू कर कौटना कौटी जी राज्य सरकार निर्देश रोचे जदि बीजेडी दल कौन नेता मंत्री कि संप्रक्त अभियोग आसे तो विरुद्ध में कौन कार्यानुषान ग्रहण करदी लोक अधिक उत्तेजित होगा लोक प्रतिवाद करेंगे कौटना कौटी छोटिया मोटिया कर्मचारी को धरी आनी बांधी पर मुहूर्त मुहूर्त छाड़देले चली तो यही भाव आप देखिए बालेश्वर जिले में केवल मुझे कहली केवल सोन नदी नुहे आप बुढ़ावल को कहते सुवर्णरेखा कहते जो नदी अच्छी तो से नदी गुड़िक दैनिक कोटि कोटि टंकार बाली एवं भी चोरा चलाण जो लीज दि जाऊँच होती लीज न दूसरी कहीं जो चोरा चलाण होती कौटना कौटी संप्रति शासक बीजेडी दल नेता मानक संप्रति रोचे स्थानीय विधायक एमपी संप्रति रोचे से आप देखिए विभिन्न जिले में जो जगार चोरा चलाण होती बाली तो से सब जगह लिंक रोचे पुलिस कौटना कौटी निश्चित भाव चापर रोचे और सामने विरुद्ध में दृढ़ कार्यानुषान गोटे नापी निहाती पछाऊँच अपूर्व आज तहसीलदार ऊपर आक्रमण होती अशेष नायक अशेष कुमार नायकों ऊपर से परी करुणा नायक और शुभ्रांशु शेखर नंदा जो मान कि से बाली खादान लीज धरी थे से बालीघाट लीज धरी थे से आक्रमण होती पुलिस पाखे अभियोग कर तो प्रकाश आम कम से कम आशा कर पार कि जेहेतु प्रशासनिक अधिकारी निजे खोद तहसीलदार अभियोग कर प्रति यह आक्रमण होती तो पुलिस चलित थर आक्शन मुड को आसब आशा करें निश्चित भाव अपूर्व देखु या पूर्व अशेष नायक बहुबार अभियोग करते बहुबार मैंने दुर्व्यवहार कराई राता अटक रखाई लोक मैंने घेराव करवर्त मुहूर्त में पुलिस जाइए से उद्धार कर प्रकृत में जी आक्रमणकारी से विरुद्ध में कौन प्रकार दुष्ट
ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏକଥା କେବଳ ଆଜି ଅଶେଷ ନାୟକ ତହସିଲଦାରଙ୍କୁ ହୋଇଛି ତାହା ନୁହେଁ, ଯିଏ ପ୍ରକୃତରେ ଇଏ ଯେଉଁ ପୁନ୍ଦାଳ ଘାଟରେ ଯିଏ ଲିଜ୍ ଧରିଛନ୍ତି, ଅର୍ଥାତ୍ ତାଙ୍କର କାଗଜପତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଠିକ୍ ହେଇନାହିଁ ବୋଲି ସେ ବାଲି ଉଠାଣ କରିପାରୁନାହାନ୍ତି। କିନ୍ତୁ ଯେତେବେଳେ ଯେଉଁ ଅଶେଷ ନାୟକ ଖବର ଜାଣିଲେ କି ସେଠି ପୁନ୍ଦାଳ ଘାଟରେ ବାଲି ଚୋରାଚାଲାଣ ହେଉଛି ବା ଉଠାଯାଉଛି, ସେ ଏହା ଜାଣିବା ପାଇଁ ଯାଇଥିଲେ ଏବଂ ଦେଖିଲେ ଯେତେବେଳେ ଚୋରାଚାଲାଣ ବାଲି ହେଉଛି ତ ସେତେବେଳେ ଟ୍ରାକ୍ଟରକୁ ଅଟକାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖିଲେ ଯେଉଁ ବ୍ଲକର ଚେୟାରମ୍ୟାନ୍ ଯେ ଅଛନ୍ତି ବର୍ତ୍ତମାନ ଯେ ରମେଶ ମହାନ୍ତି, ସେ ଆପଣ ଦେଖିବେ ତାଙ୍କ ଭାଇଙ୍କ ସମେତ ଗ୍ରାମବାସୀଙ୍କୁ ଆଣି ତୁରନ୍ତ ଆକ୍ରମଣ କଲେ। ଏ ନେଇକି ମଧ୍ୟ ଖବର ଦିଆଯାଇଛି, ବର୍ତ୍ତମାନ ନିଜେ ତହସିଲଦାର ଏକ ଏଫ୍ଆଇଆର୍ ମଧ୍ୟ ଦେଉଛନ୍ତି ଏବଂ ଯିଏ ମାଡ଼ ଖାଇଛନ୍ତି ସିଏ ମଧ୍ୟ ଏଫ୍ଆଇଆର୍ ଦେଇଛନ୍ତି। କିନ୍ତୁ ସବୁଠୁ ଦେଖିବାର ବାକି ରହିଲା ବାରମ୍ବାର ଏଭଳିଆ ଘଟଣା ଘଡ଼ୁଛି ନୀଳଗିରି ଅଞ୍ଚଳର, ନୀଳଗିରି ପୋଲିସ୍ ସବୁଠୁ ଦେଖିବାର ଅଛି କଥା ଅଛି ଯେ ନୀଳଗିରି ପୋଲିସ କେତେବେଳେ ଯେଉଁ ମାଫିଆମାନେ ଅଛନ୍ତି ବା ଯେଉଁମାନେ ଆକ୍ରମଣକାରୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଏବଂ ଯେଉଁ କଥା କୁହାଯାଉଛି ଯେ ଜଣେ ସାଧାରଣ ଲୋକ ଯଦି କୌଣସି ଅପରାଧ କରୁଛି ତା ବିରୁଦ୍ଧରେ ବିଭିନ୍ନ ପ୍ରକାର ମାମଲା ରୁଜୁ କରାଯାଉଛି, କିନ୍ତୁ ଯେଉଁମାନେ ବିଜେଡ଼ି ବା ଶାସକ ଦଳର ନେତା ଯେଉଁମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏଇଠି ଗୋଟେ ପ୍ରକାର ପୁରା ସ୍ପଷ୍ଟ ହେଉଛି ଅପୂର୍ବ, କେଉଁଠି ନା କେଉଁଠି ନିଶ୍ଚିତ ଭାବେ ପୋଲିସ ଶାସକ ଦଳର ନେତା ମନ୍ତ୍ରୀଙ୍କୁ ଧରିକି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ ଅପୂର୍ବ। ତ ପ୍ରକାଶ ଏହା ମଧ୍ୟ ଜାଣିବାକୁ ଚାହୁଁଛି ଯେ ଦୁଇ ଲିଜ୍ଧାରୀ ଯେଉଁମାନଙ୍କ ଉପରେ ଆଜି ଆକ୍ରମଣ ହୋଇଛି ସେମାନେ ଅଭିଯୋଗ କରିଛନ୍ତି ପୋଲିସରେ, ପୋଲିସ କ'ଣ ପ୍ରତିକ୍ରିୟା ରଖିଛି? ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପୂର୍ବ ଆମେ ଯାହା ପୋଲିସର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ ବର୍ତ୍ତମାନ ପୋଲିସର ପ୍ରତିକ୍ରିୟା ବର୍ତ୍ତମାନ ମିଳିପାରି ନାହିଁ। ଆପଣ ଜାଣିଥାନ୍ତୁ କି ବର୍ତ୍ତମାନ ସରକାରୀ ସ୍ତରରେ ଗୋଟିଏ କଥା କୁହାଯାଉଛି, ଯେଉଁଠିକି ବି ଆପଣ ତାଙ୍କର ପ୍ରତିକ୍ରିୟା ଆଣିକି ଯାଆନ୍ତୁ ସରକାରୀ ଅଫିସରମାନଙ୍କର, ସେ ନିଶ୍ଚିତ ଭାବେ ଗୋଟିଏ କଥା ସମସ୍ତେ କହୁଛନ୍ତି, ଉପରୁ ଆମକୁ ଅର୍ଡ଼ର ନାହିଁ ବା ଆମକୁ ଗୋଟେ ସର୍କୁଲେସନ୍ ଜାରି କରାଯାଇଛି, ଆମେ କୌଣସି କ୍ୟାମେରା ଆଗରେ ବା ଗଣମାଧ୍ୟମ ଆଗରେ ଆମେ ପ୍ରତିକ୍ରିୟା ଦେଇପାରିବୁ ନାହିଁ। ଏ ପ୍ରତିକ୍ରିୟା ମଧ୍ୟ ସେମାନେ ସିଧାସଳଖ ଦେଇଦେଉଛନ୍ତି ବା ଫୋନ୍ ମାଧ୍ୟମରେ କହିଦେଉଛନ୍ତି। ଯଦି ଆପଣ ସେଠି ଯିବା ପାଇଁ ଚାହିଁବେ ତାଙ୍କର ପ୍ରତିକ୍ରିୟା କଥାକୁ ଦୂରେଇବା ପାଇଁ ଲୁଚେଇବା ପାଇଁ ପୋଲିସ କ୍ୟାମେରା ଫ୍ରଣ୍ଟରେ ମଧ୍ୟ ମୁହଁ ଖୋଲିବାକୁ ଭୟ କରୁଛି, ଆଉ ଚିତ୍ର ସ୍ପଷ୍ଟ ଭାବେ ପ୍ରମାଣିତ କରୁଛି ଯେ ଯଦି ଶାସକ ଦଳର ମନ୍ତ୍ରୀ ନେତା କର୍ମୀ କୌଣସି ଏଭଳି ଆଇନଗତ ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତ ଥାନ୍ତି ତ ତାଙ୍କ ପାଇଁ ଆଇନ କାନୁନ ସାତ ଖୁନ୍ ମାଫ୍, ଅର୍ଥାତ୍ ଯେତେ ଆଇନ କାନୁନ ଭାଙ୍ଗିଲେ ମଧ୍ୟ ସେମାନଙ୍କ ବିରୁଦ୍ଧରେ ସେଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ଯାହାକି ଗୋଟେ ସାଧାରଣ ଲୋକ ବିରୁଦ୍ଧରେ ନିଆଯାଉଛି। ବାଲେଶ୍ୱର ନୀଳଗିରି ତହସିଲ ଅଞ୍ଚଳରୁ ଯେଉଁ ଖବର ଆସି ପହଞ୍ଚୁଛି ଯେ ଅଶେଷ କୁମାର ନାୟକ ଯିଏକି ନିଜେ ତହସିଲଦାର ଅଟନ୍ତି ଏବଂ ଆଜି ବାଲି ଚୋରାଚାଲାଣକୁ ରୋକିବାକୁ ଗଲାବେଳେ ତାଙ୍କ ଉପରେ ବାଲି ମାଫିଆ ଆକ୍ରମଣ କରିଛନ୍ତି, କେବଳ ଆକ୍ରମଣ କରିନାହାନ୍ତି ତହସିଲଙ୍କ ଗାଡ଼ିକୁ ମଧ୍ୟ ଅଟକାଇଥିଲେ ଏବଂ ଯେଉଁ କର୍ମଚାରୀମାନେ ଥିଲେ ସେହି ଗାଡ଼ିରେ ସମ୍ପୃକ୍ତ ସମସ୍ତଙ୍କୁ ଅଟକାଇଥିଲେ। ତା ସହିତ କରୁଣା ନାୟକ ଆଉ ଶୁଭ୍ରାଂଶୁ ଶେଖର ନନ୍ଦ ଯେଉଁମାନେ କି ସମ୍ପୃକ୍ତ ବାଲିକୁଦାର ବାଲିଘାଟର ନିଲାମ ନେଇଛନ୍ତି, ଆଇନଗତ ଭାବେ ନିଲାମ ନେଇଛନ୍ତି, ସେମାନଙ୍କୁ ମଧ୍ୟ ବାଲି ମାଫିଆମାନେ ଆକ୍ରମଣ କରିଛନ୍ତି କ୍ଷୁରରେ, ଯାହାଫଳରେ ସେମାନେ ସାମାନ୍ୟ ଆହତ ହୋଇଛନ୍ତି। ତ ପ୍ରଶ୍ନ ଉଠୁଛି ଦିନ ଦ୍ୱିପ୍ରହରେ ଯେତେବେଳେ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସୁରକ୍ଷିତ ନାହାନ୍ତି ସେତେବେଳେ ସାଧାରଣ ଲୋକ କେମିତି ସୁରକ୍ଷିତ ରହିବେ? ତାଠୁ ବଡ଼ ପ୍ରଶ୍ନ ହେଲା ଯେ ବାଲି ଲିଜ୍ ଯିଏ ନେଉଛନ୍ତି, ବାଲିଘାଟ ଯିଏ ଲିଜ୍ ନେଉଛନ୍ତି, ତାଙ୍କ ଉପରେ ଯଦି ଏଭଳି ଆକ୍ରମଣ କରାଯାଉଛି ତ ସେମାନେ ଯେଉଁ ଲିଜ୍ ଦେଇଛନ୍ତି ତାହାର କେମିତି କାମ କରିବେ ସେ ନେଇ ବଡ଼ କଥା। ଅର୍ଥାତ୍ ପ୍ରଶାସନିକ ଅଧିକାରୀ ଆକ୍ରମଣର ଶିକାର ହେଉଛନ୍ତି, ପୋଲିସ ସୁରକ୍ଷା କାହାକୁ ଯୋଗାଇବ? ବାଲି ଲିଜ୍ଧାରୀକୁ ସୁରକ୍ଷା ଯୋଗାଇବ ନା ଯେଉଁମାନେ ବାଲି ମାଫିଆ ଯେଉଁମାନେ ଦୌରାତ୍ମ୍ୟ ମଚାଇଛନ୍ତି ଯେଉଁମାନେ ଉତ୍ପାଦ କରୁଛନ୍ତି ସେମାନଙ୍କୁ ଧରିବ? ସେମାନଙ୍କୁ ସୁରକ୍ଷା ଦେଉଛି ପୋଲିସ ବୋଲି ଯାହାକି ସାଧାରଣ ଅଭିଯୋଗ ହେଉଛି, କାରଣ ପୂର୍ବରୁ ମଧ୍ୟ ବାଲେଶ୍ୱର ଉପଜିଲ୍ଲାପାଳ ଏବଂ ବାଲେଶ୍ୱର ତହସିଲଦାର, ବାଲେଶ୍ୱର ନୀଳଗିରି ତହସିଲଦାର ବାରମ୍ବାର ଏଭଳି ଘଟଣାର ଶିକାର ହୋଇଛନ୍ତି, ବାରମ୍ବାର ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଛି ଏବଂ ବାଲି ଗାଡ଼ି ଛଡ଼ାଇ ନେବାର ମଧ୍ୟ ପୂର୍ବରୁ ଚିତ୍ର ରହିଛି ବା ନଜର ରହିଛି। ତାହା ସତ୍ତ୍ୱେ ସେମାନଙ୍କ ବିରୋଧରେ, ବାଲି ମାଫିଆଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ଆଉ ଲୋକେ ଯଦି ପ୍ରତିବାଦ କରୁଛନ୍ତି ତାହେଲେ କେଉଁ ବାଲି ଗାଡ଼ିର ଡ୍ରାଇଭରକୁ ଗିରଫ କରି ନେଉଛି ପୋଲିସ ତ କିଛି ଦିନ ରଖିଲା ପରେ ଛାଡ଼ି ଦେଉଛି, କିନ୍ତୁ ଯେଉଁମାନେ ପ୍ରକୃତରେ ଦୋଷୀ, ଯେଉଁମାନଙ୍କ ଛତ୍ରଛାୟାରେ ଏ ମାଫିଆମାନେ ଦୌରାତ୍ମ୍ୟ ଚଳାଇଛନ୍ତି ସେମାନଙ୍କ ବିରୋଧରେ ଏପର୍ଯ୍ୟନ୍ତ ପୋଲିସ ଆକ୍ସନ ମୁଡ଼କୁ ଆସିନାହିଁ। ପ୍ରକାଶ ମହାନ୍ତି ପ୍ରତିନିଧି ବାଲେଶ୍ୱରରୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ପୂର୍ବରୁ ଏଇଭଳି ଅନେକ ନଜିର ସାମ୍ନାକୁ ଆସିଛି, ଏଇଭଳି ଅନେକ ଅଭିଯୋଗ ମଧ୍ୟ ହୋଇଛି, କିନ୍ତୁ ପୋଲିସ ଅଦୃଶ୍ୟ ଚାପରେ ଚେପା ହେଉଛି ଏବଂ ଆକ୍ସନ ମୁଡ଼କୁ ଆସିପାରୁନାହିଁ, ଫଳରେ ଦିନକୁ ଦିନ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବାର ଲାଗିଛି। ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବା ସହିତ ଦିନକୁ କୋଟି କୋଟି ବାଲି ଚୋରାଚାଲାଣ ହେଉଛି ଏବଂ ରାଜସ୍ୱ ହାନି ମଧ୍ୟ ହେଉଛି। ତା ସତ୍ତ୍ୱେ ରାଜ୍ୟ ସରକାର, ଗୃହ ବିଭାଗ, ରାଜ୍ୟ ପୋଲିସ ମୁଖ୍ୟା ଏବଂ ବାଲେଶ୍ୱର ଜିଲ୍ଲା ପୋଲିସ ମୁଖ୍ୟା ସବୁ ଜାଣିଶୁଣି ଚୁପ୍ କାହିଁକି? କେବଳ ବିଜେଡ଼ି ଦଳର ନେତା ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ସେମାନଙ୍କୁ ସାତ ଖୁନ୍ ମାଫ୍ କରାଯାଉଛି କି? ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବା ଆକ୍ସନ ମୁଡ଼କୁ ଆସିବା ପାଇଁ ପୋଲିସ ଭୟ କରୁଛି କି? ଏ ନେଇ ସାଧାରଣରେ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। ସମୟ ସରିଛି, ଅର୍ଗସ୍ ବିଗ୍ ବ୍ରେକିଂକୁ ଏଠି ରଖୁଛୁ, ନମସ୍କାର।